ସାର୍ ଯେଉଁ ଭାବରେ କି ନିର୍ଭର ଅପସମୟ ରହିଲା ତା ଭିତରେ କଣ୍ଟାମାଳରୁ ଦେଖନ୍ତୁ, କଣ୍ଟାମାଳରୁ ବିଭିନ୍ନ ଦଳରୁ ବହୁତ ଭଲ ଭଲ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସମ୍ମାନ ଦେଇଛନ୍ତି। କଣ୍ଟାମାଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ ସେମାନେ ମୈଦ ରଣା ମହୋଦୟ ବିଧାୟକ ତାଙ୍କ ଉପରେ ଭରସା କରି ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଅଶେଷ ପରିମାଣର ପ୍ରୋଜେକ୍ଟ ଦେଇଛନ୍ତି। 4,500 ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟ ଖାଲି କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଯାଇଛି। ସେଥିପାଇଁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଲୋକମାନେ ତାକୁ କାର୍ଯ୍ୟରେ ପରିଣତ କରିବେ। ସାର୍, ଏଥରକ ନିର୍ବାଚନଟିକୁ ସମସ୍ତଙ୍କର ଆଶା ଅଛି ଭାବରେ ନିର୍ବାଚନ ନିର୍ବାଚନ ଏକତରଫା ଏସବୁ ଜିନିଷ ଭାବିବା ଭୁଲ, ତେଣୁ ମୁଁ କେବେ ଭାବେନି। ଆମେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ବ୍ୟକ୍ତିତ୍ୱ କାମ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସି। କ'ଣ ଆଉ